ଓମ୍ ଗଣ ଗଣପତାୟ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ମଙ୍ଗଳା। ବନ୍ଧୁଗଣ, ମୁଁ ରଶ୍ମିତା ଦାସ ଆଜି ଆପଣମାନଙ୍କ ପାଇଁ ଆଧ୍ୟାତ୍ମିକ ଭିଡ଼ିଓ ନେଇ ଆସିଛି। ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣମାନଙ୍କ ସହଯୋଗ ରହିଲେ ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ବନ୍ଧୁଗଣ, ମା ସର୍ବମଙ୍ଗଳା ଆମ ନବରଙ୍ଗପୁର ଜିଲ୍ଲା ଶାସନ ଗ୍ରାମରେ ମା ଲଳିତା ଦେବୀ ରୂପରେ ପୂଜା ପାଉଛନ୍ତି। 13 ବର୍ଷ ଧରି ମା ସର୍ବମଙ୍ଗଳା ପ୍ରତ୍ୟକ୍ଷ ଦେବୀ ରୂପରେ ଆବିର୍ଭାବ ହୋଇଛନ୍ତି। ମା ଦକ୍ଷିଣକାଳୀ, ମା ବୁଢ଼ୀ ଠାକୁରାଣୀ ଓ ମା ତାରିଣୀ ପାର୍ଶ୍ୱ ଦେବୀ ରୂପରେ ପୂଜା ପାଉଛନ୍ତି। ଏଠାରେ ପଞ୍ଚବଟ ବୃକ୍ଷ ପ୍ରାଚୀନତମ କାଳରୁ ରହିଅଛି। ଏହି ବୃକ୍ଷ ତଳେ ମା ତ୍ରିଶକ୍ତି ବିରାଜମାନ ହୋଇଛନ୍ତି: ଶ୍ରୀ ମା ସର୍ବମଙ୍ଗଳା, ଶ୍ରୀ ମା ମହିଷାମର୍ଦ୍ଦିନୀ, ଶ୍ରୀ ମା ଦନ୍ତେଶ୍ୱରୀ। ମାଙ୍କ ମୁଖ୍ୟ ସେବାୟତଙ୍କ ଶରୀରରେ ମା ସର୍ବମଙ୍ଗଳା ପ୍ରବେଶ ହୁଅନ୍ତି। ପ୍ରତ୍ୟେକ ମଙ୍ଗଳବାର ଶ୍ରଦ୍ଧାଳୁ ଆସିଥାନ୍ତି ନିଜ ନିଜ ଦୁଃଖ ଦୁର୍ଦ୍ଦଶା ମାଙ୍କୁ ଜଣାଇବା ପାଇଁ ଓ ନିଜ ସମସ୍ୟା ନିବାରଣ ପାଇଁ। ଏଠାରେ ବର୍ଷକ 12 ମାସ ପୂଜା ହୁଏ, କିନ୍ତୁ ଆଶ୍ୱିନ ଓ ଚୈତ୍ର ମୁଖ୍ୟତମ। ଆଶ୍ୱିନ ମାସ ପାଞ୍ଚ ପାଳି ମଙ୍ଗଳବାର, ମୁଖ୍ୟତଃ ପଞ୍ଚମ ପାଳିରେ ମାଙ୍କ ପାଟଯାତ୍ରା ହୁଏ। ମା ତାଙ୍କ ପାଟଯାତ୍ରାରେ ଭଉଣୀ ସହଚରୀଙ୍କ ସହ ଗ୍ରାମ ପରିକ୍ରମା କରିଥାନ୍ତି। ସେହିପରି ଚୈତ୍ର ମାସରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମା ଗ୍ରାମ ପରିକ୍ରମା କରି ପଞ୍ଚବୃକ୍ଷ ତଳେ ଲୀଳାଖେଳା କରି ବିଶ୍ରାମ ନିଅନ୍ତି, ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି। ଏହି ଯାତ୍ରାରେ ଅନେକ ଶ୍ରଦ୍ଧାଳୁ ଆସିଥାନ୍ତି ଅନେକ ଅନେକ ଜାଗାରୁ ଓ ମାନସିକ କରି ଫଳପ୍ରାପ୍ତି କରନ୍ତି। ମୁଁ ଆଜି ମାଙ୍କ ବିଷୟରେ କିଛିଟା କହିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବନ୍ଧୁଗଣ, ଆପଣମାନେ ନିଶ୍ଚୟ ଏଠାକୁ ଆସନ୍ତୁ ଓ ନିଜ ଦୁଃଖ ମାଙ୍କୁ ଜଣାନ୍ତୁ। ମା ସମସ୍ତିଙ୍କି ସାହା ହେବେ। ଜୟ ମା ମଙ୍ଗଳା।